କାରଖାନାର ଭ୍ରମ ସୃଷ୍ଟି କରୁଥିବା ଏହି ଘରଟି କୌଣସି କାରଖାନା ନୁହେଁ, ବରଂ ଏହା ହେଉଛି ଏକ ଗାଈ ଫାର୍ମ। ଗୋପାଳନରୁ ଚାଷୀ ଭାଇମାନେ ମୁହଁ ଫେରାଇ ନେଉଥିବା ବେଳେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ପଦ୍ମପୁର ଗ୍ରାମରେ ଗଢ଼ି ଉଠିଛି ଏକ ସ୍ୱତନ୍ତ୍ର ଗାଈ ଫାର୍ମ, ଯେଉଁଥିରେ ରହିଛନ୍ତି ବିଭିନ୍ନ ପ୍ରକାର ଦେଶୀ ଗାଈ ଓ ଶଙ୍କର ଜାତୀୟ ଜର୍ସି ଓ ହଲିଷ୍ଟିନ୍ ଗାଈ। ଏହାକୁ ସଫଳ କରି ଦେଖାଇଛନ୍ତି ଉଚ୍ଚ ଶିକ୍ଷିତ ଶିବ କଲ୍ୟାଣ ମହାନ୍ତି। ଶିବ କଲ୍ୟାଣ ମହାନ୍ତି, ମୁଁ କଟକରେ ମୋର ଏଜୁକେସନ୍, ମୋର ପାଠ ପଢା, ମୋ ଜବ୍ ବି କଟକ ଭୁବନେଶ୍ୱରରେ। ମୁଁ ଏମ୍ ବି ଏ କରିକି ଏକ ବ୍ୟାଙ୍କ ସହ ବହୁତ ବଡ଼ କମ୍ପାନୀରେ କାମ କରିଛି। ତାପରେ 3 ବର୍ଷ ହବ ମୁଁ ଭାବିଲି ଯେ ମୁଁ କେମିତି ମୋର କିଛି ଗୋଟେ ଇନୋଭେଟିଭ୍ କରିବି, କିଛି ଗୋଟେ ବିଜନେସ୍ ଯୋଉଟା ଲୋକମାନେ ବି ଚଳିପାରିବେ, ମୁଁ ବି ଇନକମ୍ କରିପାରିବି, ଫ୍ରିଡମ୍ ରହିପାରିବ। ତ ମୋ ଗାଁଟା ହେଲା ପଦ୍ମପୁର ଗାଁ, ଜଗତସିଂହପୁର ଜିଲ୍ଲା। ସେଇଠି ମୁଁ ଆସିକି ଆମର ଆଗରୁ ଜାଗା ଥିଲା, ଜାଗା ଥିଲା ଆଗରୁ, ସେଟା ଲ୍ୟାଣ୍ଡ ଥିଲା। ତାକୁ ଲ୍ୟାଣ୍ଡ ଗୁଡା କେମିତି ୟୁଜ୍ କରିହବ, ଏଇ ଯୋଉ ଜାଗା ଗୁଡା ସବୁ କ'ଣ ହେଇ ପଡ଼ିଥିଲା, ତାକୁ ଜେସିବି ଗୋଟେ ଗୋଟେ ୟୁଜ୍ କରିକି ସବୁ ସଫା କରିକି ଆଉ ଏଥିରେ ପ୍ଲାଣ୍ଟେସନ୍ କରି ଗୋଟେ ଗୋଟେ ଗାଈ ଆଣିକି କେମିତି ଇନିସିଆଲି ମୁଁ ଏମ୍ ବି ଏ ପିଲା, ମୁଁ ଆଇଟି କମ୍ପାନୀରେ କାମ କରୁଛି, ମୁଁ ଗାଈ ବିଷୟରେ ଠିକ୍ ଜାଣିନଥିଲି। ଘଣ୍ଟା ଘଣ୍ଟା ଧରି ରିସର୍ଚ୍ଚ କଲି କେଉଁଟା ଠିକ୍ ହବ, ଲୋକ ବହୁତ ନେଗେଟିଭ୍ କହିଲେ, ଆମେ ଗାଈ ଦେଖୁଛୁ ଗାଈ ତ ଲସ୍ କରୁଛେ, କିଛି ଶୁଣିଲିନି, ମୁଁ ଜାଣିଲି ଗୋଟିଏ ଉପାୟ। ତାପରେ ମୁଁ ଗୋଟେ ଗୋଟେ ଗାଈ, ମୋ ଫାର୍ମର ଷ୍ଟ୍ରେନ୍ଥ ଭ୍ୟାରି କରୁଛି 18-23 ଭିତରେ, ଯୋଉଟା ପିକ୍ ସିଜିନ୍ ଆସୁଛି ଯେତେବେଳେ ଅଧିକା କ୍ଷୀର ଦରକାର ହେଉଛି, ସେତେବେଳେ ଆମେ ଇନ୍ଷ୍ଟାଣ୍ଟଲି କିଛିଟା ଗାଈ ନେଇ ଆସୁଛୁ ଅଧିକା କ୍ଷୀର ମିଟ୍ କରିବା ପାଇଁ। ତ ସ୍ଲୋ ସିଜିନ୍ରେ ଆମେ କିଛିଟା ଗାଈ ବିକି ଦେଇକି ଆମେ 18-23 ଭିତରେ ଗାଈ ରଖୁଛୁ, ଡିମାଣ୍ଡ ଆଉ ସପ୍ଲାଏ ପାଇଁ। ଶିବ କଲ୍ୟାଣଙ୍କ କହିବା ଅନୁସାରେ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଏଠାରେ କୃଷି ଓ ପଶୁପାଳନ ପାଇଁ ଢେର ସୁବିଧା ରହିଛି। ପ୍ରଥମ 2 ବର୍ଷ କଷ୍ଟ କଲେ ଆଗାମୀ ଦିନମାନଙ୍କରେ ସଫଳତାର ସ୍ୱାଦ ଚାଖିପାରିବେ, ଏବଂ ପଞ୍ଜାବ ଓ ହରିୟାଣାର ଚାଷୀମାନଙ୍କ ଭଳି ଓଡ଼ିଶାର ଚାଷୀମାନେ ମଧ୍ୟ BMW ଏବଂ ଅଡି କାର୍ ଚଢ଼ିପାରିବେ। ଆ ଦେହରେ ଆମର ଆଉ ଆମର ଓଡ଼ିଶା ହଉ କି କୃଷି ପ୍ରଧାନ ଦେଶ, ତାର ଇଣ୍ଡିଆ କରିବାକୁ ଗଲେ ଆଗ୍ରିକଲଚର ପାଇଁ ବହୁତ ଭଲ। ଆ ଦେହରେ ଯେତେ ପଇସା ଅଛି ଆଉ କେଉଁଥିରେ ଆଜ୍ଞା ପଇସା ନାହିଁ, ସେଇଟା ବାସ୍ ଏକ୍ସପ୍ଲୋର କରିବାକୁ ପଡିବ, ଟିକେ ରିସ୍କ ନେଇକି ଟିକେ ନିଜକୁ କନଫିଡେଣ୍ଟ ହେଇକି ଟିକେ ବ୍ୟାକ୍ କରିକି କରିବାକୁ ପଡିବ। ଏବେ ହୁଏ ତ ମୋର 70-80 ଆରାଉଣ୍ଡ ସେତିକି ଭିତରେ ଆସୁଛି, ବଟ୍ ଏବେ ମୁଁ ଇନିସିଆଲି 4 ଇୟର୍ସ ମୋର ହେଇଛି, ମୋର ଏକ୍ସପାନ୍ସନ୍ ପ୍ଲାନ୍ ଅଛି, ଫର୍ଦର ମୁଁ ଏକ୍ସପାଣ୍ଡ କରି ସ୍ଲୋଲି ବଟ୍ ସିଓରଲି ଏକ୍ସପାଣ୍ଡ କରିବି। ଆର ଯେତିକି ସ୍କୋପ୍ ହବ ଫ୍ୟୁଚର 5 ବର୍ଷ ପରେ ମୋତେ ଲାଗୁଛି କମ୍ପାନୀ ଲଙ୍ଗ୍ ଟର୍ମ ସକ୍ସେସ୍ ହେଇଥିବ। ପ୍ଲସ୍ ମୋ ପାଇଁକି ଏଠି ଗ୍ରାମରେ ଯେଉଁମାନେ ଫୋନ୍ ନର୍ମାଲ୍ ଫୋନ୍ ଧରି କରୁଛନ୍ତି, କାମ କରି ଚାକିରି କରି ସ୍ମାର୍ଟଫୋନ୍ ଧରି ଯେଉଁ ଲୋକଙ୍କୁ ଭଲ ସାଲେରୀ ଦେଇଛି, ଲୋକଙ୍କ ଲାଇଫ୍ ଷ୍ଟାଇଲ୍ ବି ଇମ୍ପ୍ରୁଭ୍ କରିହେଉଛି, ଗୋଟେ ଏଇଟା ଗୋଟେ ବେଟର୍ ସିଚୁଏସନ୍ ବେଟର୍ ବି। ଶିବ କଲ୍ୟାଣ କହିଛନ୍ତି, ପିଲାଦିନେ ମୁଁ ପାଠ ପଢ଼ିଥିଲି ଗାଈ ଘାସ ଖାଏ, ତେଣୁ ସେ 2.5 ଏକର ଜାଗାରେ ଉନ୍ନତମାନର ସୁପର ନେପିୟର ଘାସ ଲଗାଇଛନ୍ତି ଓ ସେହି ଘାସକୁ ଚାପ୍ କଟର ଜରିଆରେ ଛୋଟ ଛୋଟ ଖଣ୍ଡ କରି ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି। ପ୍ଲସ୍ ମୁଁ ଯେତେବେଳେ ଆସିବି ମୁଁ ରିସର୍ଚ୍ଚ କଲି ସବୁଠୁ ବଢ଼ିଆ ଘାସ ବେଷ୍ଟ ଘାସ କେଉଁଟା, ଇନିସିଆଲି ହାଇବ୍ରିଡ୍ ନେପିୟର ନେଇକି ଆସିବି ଯେଉଁଟାକି ଭଲ କିନ୍ତୁ ଏତେ ଭଲ ନୁହେଁ। ତାପରେ 1 ଏକର ପ୍ଲାଣ୍ଟେସନ୍ କରି ସେଇଟା ଉଠେଇକି ମୁଁ ଆନ୍ଧ୍ରପ୍ରଦେଶରୁ ସୁପର ନେପିୟର ଯେଉଁଟା ୱାର୍ଲଡର ବେଷ୍ଟ ଗ୍ରାସ୍ ସେଇଟା ମୁଁ ନେଇକି ଆସିବି। ତାର ଆଡ଼ଭାଣ୍ଟେଜ୍ କ'ଣ, ଆପଣ ଶୀତ ଦିନରେ ବି ସେଇଟା ଉଠିବେ, ବର୍ଷା ଦିନରେ ପାଣି ଜମିଲେ ବି ସେଇଟା ଘାସ ଛାଡ଼ିପାରିବେ। ପ୍ଲସ୍ ଆପଣଙ୍କ ଦାନାରେ 20% ଲେଖୁଛନ୍ତି ଯେ 20% ପ୍ରୋଟିନ୍, ଆପଣ ପ୍ୟୁରେଷ୍ଟ ଚୋପଡ଼ରେ 15% ପ୍ରୋଟିନ୍ ଦେଉଛି, ଆମର ସୁପର ନେପିୟର ଗ୍ରାସ୍ରେ 16-18% ପ୍ରୋଟିନ୍ ଦେଉଛି ଯେଉଁଟାକି ଦାନା ସହିତ ସୁ। କିନ୍ତୁ ଆପଣ ଯଦି 1 କିଲୋ ଘାସରେ ଘାସ ଦେବେ ତା ଦେହରେ ଆପଣଙ୍କର 180 ଗ୍ରାମ ଶୁଖିଲା ଆସିବ, ବାକି ପାଣି ଅଂଶ ଆସିବ। ତ ଟେକ୍ନିକାଲି 6 କିଲୋ ଯଦି ଘାସ ଦେବେ 1 କିଲୋ ଚୋପଡ଼ ବି ପ୍ରୋଟିନ୍। ଇନ୍ ସର୍ଟ ଯଦି ସୁପର ନେପିୟର ଯେଉଁଟାକି ହାଇ ଇନ୍ ପ୍ରୋଟିନ୍, ନର୍ମାଲ ଘାସ ଦେଲେ ହେବନି, ଅନା ବନା ଘାସ କାଟିକି ଦେଲେ ହେବନି, ତା ଦେହରେ ପ୍ରୋଟିନ୍ ଆଉ ନ୍ୟୁଟ୍ରିସନ୍ଟା ଏତେ ଭଲ। ସୁପର ନେପିୟର ଯଦି ଆପଣ ଦେବେ ଗୋଟେ 10 କିଲୋ ଗାଈକୁ 30 କିଲୋ ଘାସ ଦେବେ, ତା ସହିତ ଆପଣ ଯେଉଁ 7-8 କିଲୋ ଦାନା 6 କିଲୋ ଦାନା ଲାଗିବା କଥା ସେଇଟା ଆପଣ 1.5 କିଲୋ ଦାନାରେ ଚଳେଇ ପାରିବେ। ଫାର୍ମ ଆରମ୍ଭ କରିବାର ପ୍ରଥମ ବର୍ଷ ଓମ୍ଫେଡ୍ ଓ ପ୍ରଗତି ଦୁଗ୍ଧ ସଂଗ୍ରହ କେନ୍ଦ୍ରରେ କ୍ଷୀର ଦେଲା ପରେ ଶିବ କଲ୍ୟାଣଙ୍କୁ ସେତେଟା ଲାଭ ହୋଇନଥିଲା। ପରବର୍ତ୍ତୀ ସମୟରେ ସେ ଦୁଗ୍ଧଜାତ ଦ୍ରବ୍ୟ ଯଥା ଘିଅ, ଛେନା, ପନିର
ପ୍ରକ୍ରିୟାକରଣ କରି କଟକ ଓ ଭୁବନେଶ୍ୱର ଅଞ୍ଚଳରେ ବିକ୍ରିବଟା କରି ବେଶ ଲାଭବାନ ହୋଇପାରିଛନ୍ତି। ମୁଁ ସମସ୍ତଙ୍କୁ ଦେଲି, ତାପରେ ମୁଁ ରିଅଲାଇଜ୍ କଲି ମୁଁ ମ୍ୟାକ୍ସିମମ୍ ସେ ଟାଇମ୍ରେ ମୁଁ ଯେତେ ପାଉଥିଲି ଏ ଟାଇମ୍ରେ ହିସାବ କରିଦେବି, ଏ ଟାଇମ୍ରେ ଆପଣ ଶହେ ଲିଟର ଆପଣଙ୍କର 34 rupees ମ୍ୟାକ୍ସିମମ୍ ଆପଣ ପାଇବେ ଯଦି ଭଲ ପେଟ ହେଇକି ବ୍ୟସ୍ତ ରଖିବେ। ତ 100 liters ଆପଣ 3400 rupees ପାଇବେ। ଯଦି ଆମେ ବାୟ ପ୍ରଡକ୍ଟ ମାର୍କେଟିଂ କରିବା, ଯେମିତିକି ଆମେ ପନିର ଦେବା, ହୋମ୍ ମିଲ୍କ ପନିର ଦେବା, ହୋମ୍ ଫ୍ୟାଟ୍ ମିଲ୍କ ପନିର ଦେବା, ପ୍ଲସ୍ ଘିଅ ବନେଇକି ବିକିବା, ତାହେଲେ ଆପଣ 55-60+ ରେଟ୍ରେ ଆପଣ। ତେଣୁକରି ଲାଷ୍ଟ 4-3 years ହେଲା ମୁଁ ଆଉ କ୍ଷୀର ଦେଉନି। ମୁଁ ଦରକାର ପଡ଼ିଲେ କ୍ଷୀର ଲୋକଙ୍କଠୁ କିଣିକି ମୋର ବାୟ ପ୍ରଡକ୍ଟ ବନେଇକି ପନିର ଘିଅ ଖୁଆ ଏଗୁଡ଼ା ବନେଇକି ଆପଣ ଭୁବନେଶ୍ୱର ଅଲଗ ଓଡ଼ିଶା ଯେଉଁଥିରେ କି ଆମର ସବୁ ମାର୍କେଟିଂ କଷ୍ଟ ହେଇକି ଆରାଉଣ୍ଡ 60-70 ଆସିବ। ତେବେ ଶିବ କଲ୍ୟାଣକୁ ତାଙ୍କ ସଫଳତାର ମୂଳମନ୍ତ୍ର କ'ଣ ବୋଲି ପଚାରିବାରୁ ସେ ଯାହା କହିଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ। ସକ୍ସେସର ମୂଳମନ୍ତ୍ର ଆଜ୍ଞା ଦେଖନ୍ତୁ, ଆପଣ ଯଦି ଦାନା ଦେବେ ତ ଆପଣ ଯେମିତି ଗୋଟେ ସିମ୍ପଲ ଏକ୍ସାମ୍ପଲ ଦେବି, ଗୋଟେ ଗାଈ 10 kilo କ୍ଷୀର ଦୁଆ ହେବ, ଟେକ୍ନିକାଲି ଲୋକ କହିବେ ଯେ 5 kilo ଦାନା ସେ ଦୁଆ ହେବ, କିନ୍ତୁ 5 kilo ଦୁଆ ଦୁଆ ହେବନି, 7 kilo ଦାନା ଦେଲେ ଦରକାର ହେବ। ଯଦି 7 kilo ଦାନାର କଷ୍ଟ ଆପଣ 200 ପ୍ଲସ, ତା ସହିତ ଆପଣଙ୍କର ଆରାଉଣ୍ଡ କୁଟା 20-10 ଖାଇବେ, ଯେମିତି ହେଲେ 20 ସେ କଣ ଖାଇଥିଲେ 230। ତା ସହିତ ମିନେରାଲ ମିକ୍ସଚର କ୍ୟାଲସିୟମ ଦେବେ 250 ସେ ଗାଈ ଖାଇବେ। ୱେୟାର ଏଜ୍ ଆମ ପାଖରେ 30 kilo ଘାସ ଅଛି, ଆମ 30 kilo ଘାସର କଷ୍ଟ ଆସିବ 20। 30 kilo ଘାସ ଅଛି ଆମେ ଦେଇଦେବା ମ୍ୟାକ୍ସିମମ୍ 1.5 kilo ଦାନା ଦେବା, 1.5 kilo ଦାନା କଷ୍ଟ ଆସିବ ଆରାଉଣ୍ଡ 30-35। 30 kilo ଘାସର କଷ୍ଟ ଆସିବ 15 ପ୍ଲସ୍ 30-35 ପ୍ଲସ୍ କୁଟା କଷ୍ଟ ଆସିବ 20। ଯେଉଁଠି ଆପଣ 250 ସେ ସେଇ କ୍ଷୀର ଉତ୍ପାଦନ କରିବେ, ଏଇଠି ଆପଣ 70 ଉତ୍ପାଦନ କରିପାରିବେ। ଆଉ ଆପଣଙ୍କର ମିନେରାଲ ମିକ୍ସଚର ଏତେ କିଛି ଦରକାର ପଡ଼ିବନି, କାରଣ ନ୍ୟାଚୁରାଲ ମିନେରାଲ ଆସୁଛି ଘାସରୁ, ପ୍ଲସ୍ ଘାସରେ ଟାଇମ୍ ଟୁ ଟାଇମ୍ ଖତ ଆଉ ଭଲ ସାର ଭଲ ମିନେରାଲ ଦେଇଛନ୍ତି। ସେଇଟା ହେଉଛି ଘାସ ହେଉଛି ମୂଳ ମନ୍ତ୍ର ଫାଷ୍ଟ। ସେକେଣ୍ଡ ହେଉଛି ମାର୍କେଟିଂ, ମାର୍କେଟିଂ ଆପଣ କେମିତି କରିବେ, କ୍ଷୀରରୁ ଭଲ ଆଉଟପୁଟ କେମିତି ବାହାରିବେ, କ'ଣ କଲେ ଆପଣଙ୍କ ପନିର ଓଜନ ବାହାରିବେ, କ'ଣ କଲେ ଲୋକମାନେ କେଉଁ କଷ୍ଟମର କେମିତି ଘିଅ ଖୋଜୁଛନ୍ତି। ଆମ ଯେଉଁ ମାରୁଆଡ଼ି କଷ୍ଟମର ଅଛନ୍ତି ତାଙ୍କୁ ଲାଇଟ୍ ଘିଅ ଦରକାର, ତ ତାଙ୍କ ପାଇଁ ଲାଇଟ୍ କଷ୍ଟମର ଘିଅ ଦରକାର। ଓଡ଼ିଆ କଷ୍ଟମର ମାନେ ଷ୍ଟ୍ରଙ୍ଗ ଘିଅ ଖୋଜୁଛନ୍ତି, ତାଙ୍କ ପାଇଁ ଷ୍ଟ୍ରଙ୍ଗ କଷ୍ଟମର ରିକ୍ୱାରମେଣ୍ଟ କ'ଣ, କ୍ୱାଲିଟି କ'ଣ, କେମିତି ଆପଣ ବୁଝିବେ, କେଉଁ କଷ୍ଟମରକୁ କେମିତି ପନିର ଦରକାର, କିଏ ହାର୍ଡ ପନିର ଖୋଜୁଛନ୍ତି ତୁମକୁ ଆଇଟମ୍, କିଏ ସଫ୍ଟ ଖୋଜୁଛନ୍ତି ପନିର, ସବୁକିଛି ମାର୍କେଟିଂ ମାର୍କେଟିଂ ହେଉଛି। ମେନ୍ ହେଉଛି ଆପଣ ଯଦି ପ୍ୟାକ୍ଚର ଥିବା ଆଉ ଗୋଟେ ଫର୍ମୁଲା ପ୍ୟାକ୍ଚର ଦେଖିକି ଆପଣ ପରିଶ୍ରମ କରିପାରିବେ, କାହିଁକି ଲାଗିବ ପରିଶ୍ରମ ତ ନିଶ୍ଚିନ୍ତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିଲେ ଗୋପାଳନ ସହିତ ଘାସ ଚାଷ ଏବଂ ଦୁଗ୍ଧଜାତ ଦ୍ରବ୍ୟର ପ୍ରକ୍ରିୟାକରଣ କରି ବିକ୍ରିବଟା କଲେ 2 times ଲାଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ତେବେ ସେ ପର୍ଯ୍ୟନ୍ତ ବିଦାୟ ଚାହୁଁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।